नमस्कार सुप्रभात मु ज्योतिर्वि डॉक्टर राजकिशोर पाणी आपमान को स्वागत करुचि भाग्य भविष्यत लाइफ को दर्शक बंधु आपण मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्यत आपण मानकर जे प्रश्न रहुचि समस्या रहुचि तले स्क्रीन ने फ्लैश होतबा नंबर रे आपण हमकु कॉल करंतु कॉल करिया बेले आपण आपकर सठिक जन्म तारीख जन्म समय एवं जन्म स्थान कहंतु दर्शक बंधु जमती कि आप माने जानी छंती प्रत्येक दिन आमे किछि विषय उपर आलोचना करछंती वर्तमान समय रे विवाह को नीकि आलोचना करछंती वैवाहिक दाम्पत्य सुख आपण को केमती मिली पारिब कौन अच्छे आप जातक जुग विवाह विवाह केबे हबो आपंकर आप लव करछंती लव मैरिज करिया पई आपक मन रे इच्छा अछि किंतु केते सक्सेस मिली पारिब लव मैरिज करिबार जातक रे जुग अछि कि नाही बहुत समय देखा जाऊँच लव बहुत दिन संपर्क आपको किंतु मैरेज कर पार्टी शेष मुहूर्त में भांगी जाऊँच से कौन कारण रोच देखुं मांगल्य भाव को लग्न सेकेंड हाउस फोर्थ हाउस सेवेन्थ हाउस एइट्थ हाउस ट्वेल्थ हाउस को विशेष भाव में बहुत देखा जाए हाउस मानक कौन ग्रह मान स्थित रोचे कौन ग्रह मान प्रभाव रोचे से हिसाब से आप जापर आप मैरेज लाइफ केमती कटिपार दाम्पत्य सुख आपको केमती मिल पार मैरेज पर कैसे सुख शांति आपर जड़े कल जुड़ सहित क्या हेलो नमस्कार नमस्कार कौन तो जानी सर मोनिक जी कौन तो आपन को जन्म तारीख सर 14 मई 1978 समय कौन तो दिन 10:30 जन्म स्थान कौन तो कौन जाने चाहती आप विषय ठीक अच्छे जहाँ स्ट्रगल कर फैमिली टेंशन अधिक रोच परिवार अशांति लागिक रोच फाइनेंशियल क्राइसिस प्रत्येक समय आपको रोचे जहाँ भी डिसन नौ लाइफ रे प्रत्येक समय कि ना कि समस्या भितर को आपकी आसपर कथा मध्यम आपको डिसीजन मध्यम बहुत समय लॉस रो शिकार होती आपड़ जेहतु आप लग्न रोचे कर्कट लग्न एवं आपको राशि रोच कर्कट राशि जेहतु आश्लेषा नक्षत्र कर्कट राशि रोचे आपंकर 9/4 कर्कट राशि लॉर्ड चंद्र आप जेहतु लग्न में पोजिशन रखुच मंगल सहित युक्त अच्छी चंद्र मांगल्य जो क्रिएट होती भाव प्रवणतार शिकार आपंट अधिका अस्थिरता जो अधिका शीघ्रता जो लाइफ में किसी ना कि डिसीजन नहीं जाऊँगी अन्य को सहज विश्वास कर बहुत किसी लाइफ में लॉस कर पर लोक आपन को बुझी पार ना पर लोक आपको सपोर्ट करूना पर प्रत्येक समय किसी ना कि मानसिक अशांति लगिकी रोचे वर्तमान समय अधिका नेगेटिव होती जहाँ भी बिजनेस वर्तमान समय न्यूट्रल कंडीशन रोचे किंतु बिजनेस रे बहुत बड़ा ग्रोथ पाईपर 2023 सेप्टेम्बर पर 17 सेप्टेम्बर 2023 पर वर्तमान समय जहाँ भी बिजनेस आप स्ट्रगल कर आग को बहुत भले ही पार कि धैर्य रखा पड़ो कहीं जेहेतु चंद्र उपर पापग्रह अधिका प्रभाव रोचे कन्फ्यूजन शिकार होती आप प्रत्येक समय डिसीजन को चेंज करने आप चाहते कि जहाँ बिजनेस करजनेस कन्स्टांट रुतु आग को बिजनेस सक्सेस आपको मिल पार बिजनेस बेटरमेंट पर गोटे प्रतिकार करूँ राइट हैंड इंडेक्स फिंगर में येलो सफायर पिंधतु और राइट हैंड लिटिल फिंगर में ब्लू मून पिंधतु मानसिक स्थिरता बिजनेस स्थिरता बहुत पजिट रु जड़े कल जोड़ सहित कथा हेलो नमस्कार नमस्कार कौन तो काय से जानिबे सर के जानिबे कौन तो पों को जन्म तारीख 17 डिसेंबर 1995 आ गया समय कौन तो सकाळ 8:37 जन्म स्थान कौन तो केउजर कौन जाने चाहौ चंती पों को विषय आपण अगे कर्म जोग ए जातक रे अछि कि नाही केबे अछि अच्छा कोन करू छंती वर्तमान पिला बैंक कटिंग होछि अच्छा अच्छा ठीक अछि अगे आपण जा भी जाने को चाहौ छंती पिला वर्तमान पढा पढी करू छी विशेष करी बैंकिंग पे प्रिपेयर होछि केते सक्सेस पिला को मिलि परबो जा भी परिश्रम करू छी
ଭାଗ୍ୟର ସପୋର୍ଟ କେମିତି ମିଳିପାରିବ, ଯେହେତୁ ଲଗ୍ନ ରହୁଛି ମକର ଲଗ୍ନ, ପୃଥିବ ତତ୍ତ୍ୱ ଲଗ୍ନ, ଏବଂ ଲଗ୍ନାଧିପତି ଶନି ବିଳମ୍ବର କ୍ୟାରେକ୍ଟର, ଶନି ଯେହେତୁ ଲଗ୍ନକୁ ଓନ୍ କରୁଛି ଏବଂ ସେକେଣ୍ଡ ହାଉସ୍ରେ ମୂଳ ତ୍ରିକୋଣ ଅବସ୍ଥାରେ କୁମ୍ଭ ରାଶିରେ ପୋଜିସନ୍ ରଖୁଛି, ଲାଇଫ୍ରେ ଯାହା ବି ମିଳିବ କିଛି ନା କିଛି ବିଳମ୍ବ ମଧ୍ୟ ହେବ ଆପଣଙ୍କୁ, କିନ୍ତୁ ଯାହା ବି ମିଳିବ ବହୁତ ଦିନ ପର୍ଯ୍ୟନ୍ତ ମେଚ୍ୟୁର୍ ମିଳିପାରିବ ଆପଣଙ୍କୁ, ଯାହା ବି ସର୍ଭିସ୍ ପାଇବେ ବହୁତ ଭଲ ସର୍ଭିସ୍, ବ୍ୟାଙ୍କିଂ ସେକ୍ଟରର ସର୍ଭିସ୍ ଆପଣ ପାଇପାରିବେ, ବିଶେଷ କରି ବ୍ୟାଙ୍କିଂ ସେକ୍ଟର ପାଇଁ ଅଧିକା ଫୋକସ୍ କରନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି ବୃହସ୍ପତିରେ, ବୃହସ୍ପତିରେ ରାହୁ ଚାଲିଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଚାଲିପାରୁଛି, ଯାହା ବି ପଢ଼ାପଢ଼ି କରୁଛନ୍ତି ଜାରି ରଖନ୍ତୁ। 25 ନଭେମ୍ବର 2022 ପରେ ପରେ ବୃହସ୍ପତିରେ ଶନି ଚାଲିବାର ଅଛି, କିନ୍ତୁ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ। 21 ଏପ୍ରିଲ 2023 ବହୁତ ଭଲ ସମୟ ଅଛି, 21 ଏପ୍ରିଲ 2023 ପରେ ପରେ ସର୍ଭିସ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, କାହିଁକିନା ଭାଗ୍ୟାଧିପତି ବୁଧାପଙ୍ଗରସ୍କ ପରେ 12th ହାଉସ୍ରେ, ମଙ୍ଗଳ ମଧ୍ୟ 12th ହାଉସ୍ରେ, ବୃହସ୍ପତି ସୂର୍ଯ୍ୟ 12th ହାଉସ୍ରେ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଏକ୍ସଟ୍ରା ଏଫର୍ଟ ଆପଣ କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଯେହେତୁ ଆପଣଙ୍କ ରାଶି ମଧ୍ୟ ରହୁଛି ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6, କନ୍ୟା ରାଶିର ଲର୍ଡ଼ ମଧ୍ୟ 12th ହାଉସ୍ରେ ପୋଜିସନ୍ ରଖୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧିବେ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧିପାରିବେ, ଏବଂ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍ ଏବଂ ବ୍ଲୁ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? 1992। ଆଉ ଥରେ କୁହନ୍ତୁ। 24/9/1992। 24 ସେପ୍ଟେମ୍ବର 1992। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କଟକ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅର ଆଫିଲିଏଟ୍ ମାର୍କେଟିଂ କରୁଛି, ଏମିତି କିଛି କରିନାହିଁ। ଆଚ୍ଛା, ଆଉ ସେଇଟା କରୁଛି, ତା ଦେହରେ ସେ ସକ୍ସେସ୍ ହବ କି? ଆଚ୍ଛା, କ'ଣ ପଢୁଛନ୍ତି ବର୍ତ୍ତମାନ? ଏଇ ଅନଲାଇନ୍ ଆଫିଲିଏଟ୍ ମାର୍କେଟିଂଟା କରୁଛନ୍ତି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ବର୍ତ୍ତମାନ ଚେଷ୍ଟା କରୁଛନ୍ତି କରିବା ପାଇଁ, ସକ୍ସେସ୍ କେବେ ମିଳିପାରିବ, କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, ସେଥିପାଇଁ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ଡିସିସନ୍ ନେଇଛନ୍ତି, କେତେ ପଜିଟିଭ୍ ଡିସିସନ୍ ଆପଣଙ୍କ ପାଇଁ ଦେଖିବା ପାଇଁ ଲକ୍ଷ୍ନକୁ ଦେଖିବା। ଯେହେତୁ ଲକ୍ଷ୍ନ ଆପଣଙ୍କର ଡିସିସନ୍, ଆପଣଙ୍କର ମୋରାଲ୍ କେତେ ହାଇ ରହୁଛି ଦେଖିବା ପାଇଁ ଲକ୍ଷ୍ନକୁ ଦେଖାଯାଏ। ଲଗ୍ନ ମିଥୁନ ଲଗ୍ନ ରହୁଛି, ବାୟୁତତ୍ତ୍ୱ ଲଗ୍ନ, ଟେକ୍ନିକାଲ ଲଗ୍ନ ଆପଣଙ୍କର, ଏବଂ ଲଗ୍ନାଧିପତି ବୁଧାପଙ୍ଗରସ୍କ ଉପରେ ଯେହେତୁ 4th ହାଉସ୍ରେ ଉଚ୍ଚ ଅଛି, ସୂର୍ଯ୍ୟ ବୁଧ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ଅଛନ୍ତି ଆପଣ, କିନ୍ତୁ ମଙ୍ଗଳ କେତୁର କଞ୍ଜକ୍ସନ୍ ହେଉଛି, ଅଙ୍ଗାର ଯୋଗ କ୍ରିଏଟ୍ ହେଉଛି, ସେଥିପାଇଁ କଥା କଥାରେ ରାଗି ଯାଉଛନ୍ତି, ଅଧିକା କ୍ରୋଧ ଆସୁଛି ଆପଣଙ୍କୁ, ଅଧିକା ଏଗ୍ରେସନ୍ର ମଧ୍ୟ ଶିକାର ହୋଇଯାଉଛନ୍ତି ଆପଣ, କିଛି ନା କିଛି ଡିସିସନ୍ ମଧ୍ୟ ଆପଣ ନେଇଯିବେ ଏଗ୍ରେସନ୍ କାରଣରୁ, ସେଥିପାଇଁ ଦେଖିଛେ ଡିସିସନ୍ ନିଅନ୍ତୁ। ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଚାଲିଛି, ମାନସିକ ସ୍ଥିତି ଖରାପ ରହୁଛି ଆପଣଙ୍କର, ଅଧିକା ଡିପ୍ରେସନ୍ର ଶିକାର ହେଉଛନ୍ତି ଆପଣ। ବର୍ତ୍ତମାନ ସମୟରେ ଯାହା ବି ଡିସିସନ୍ ନେବେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିପାରିବ ନାହିଁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। 2023 ଫେବୃଆରୀ ପରେ ପରେ 15 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଚାଲିବାର ଅଛି। ଯେହେତୁ ଆପଣଙ୍କ ଜାତକରେ ଭଦ୍ର ମହାପୁରୁଷ ଯୋଗ ଅଛି, ସେଥିପାଇଁ ଯାହା ବି ମାର୍କେଟିଂ ଆପଣ କରୁଛନ୍ତି ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ସହ ଶନେଶ୍ୱର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟେଶା ଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ 27ଟି ଧୂପ ଚଢ଼ାନ୍ତୁ ଆପଣଙ୍କ ନାମରେ। ଯାହା ବି ଷ୍ଟ୍ରଗଲ୍ ହେଉଛି ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 15/9/1998। ଆଉ ଥରେ କୁହନ୍ତୁ।
15 ফেব্রুয়ারি 1998 সময় কুহন্তু টাইম 12টা 3 পিএম অপরাহ্ন 12টা 3 জন্মস্থান কুহন্তু এনটিডিসি তালচে কোন জানেও চাউচন্তি আপন আপক বিষয়ে আজ্ঞা স্যার মো এবে গভর্নমেন্ট জব পাই মানে মানে পছরে দিল্লি সেতরে কোটে মার্কে কটি গলি আচ্ছা তো মোর আগকু অপরাহ আছে না নাই কেমনে কোন বাহাগর বিষয়ে তুমি কোন থেকে কইবে স্যার আচ্ছা আচ্ছা ठीक अच्छे आज्ञा आप जहाँ भी जानकु चाहते वर्तमान समय अधिका परिश्रम कर सर्विस गवर्नमेंट सर्विस ट्राए करते सक्सेस आपको मिल पार के लक्र सपोर्ट आपको मिल पार्टी देखापी लग्न को देखा कहीं लग्न आपड़ जहाँ भी परिश्रम करते डेडिकेसन हो प्रत्येक कार्य प्रति जेहतु लग्न रोचे वृष लग्न पृथ्वी तत्व लग्न आपंकर लग्नाधिपति अष्टम स्थान में जेहतु शुक्रर पोजिशन रोचे से प्रत्येक कार्य अधिका परिश्रम आपको करने पड़ो प्रत्येक कार्य को लेकिन विलंबर मध्य शिकार होती कहीं शनि पूर्ण दृष्टि रोचे लग्न एवं चंद्र उपर जेहतु आप राशि रोचे कन्या राशि हस्ता नक्षत्र कन्या राशि 13/6 प्रत्येक समय मानसिक स्थिरता अधिक रोचे प्रत्येक समय चिंता रोचे मन भितर अन्य सहजे विश्वास कर निजर सिक्रेट मेन्टेन कर भासी जाऊँच एवं पेट रिलेटेड समस्या थंडा रिलेटेड समस्या प्रत्येक समय आप लगिक रोचे मुंड बिंधा जॉइंट पेन आपन को आसी वर्तमान समय अधिका स्ट्रगल भरा रोचे प्रत्येक कार्य को जहाँ भी आपड़ करूँ को सक्सेस मिल पार ना कि बहुत बड़े सक्सेस मिल पार बहुत बड़े सर्विस अपॉर्चुनिटी रोचे 2023 जनवरी पर 9 जनवरी 2023 रु बहुत बड़े समय चलबार अच्छे 26 अक्टोबर 2023 भितर बहुत बड़े सर्विस अपॉर्चुनिटी आपको मिल पार कि सर्विस फ्यूचर पर गोटे प्रतिकार करूँ राइट हैंड रो लिटिल फिंगर गोटे पान्ना पिंधतु एवं प्रत्येक मंगलवार दिन शिवलिंग कंचा घर चढ़ात और महु मध्य समर्पण करूँ एवं सर्व बाधा विनिर्मुक्त धन धान्य सुतान्वित मनुष्य मत प्रसाद न भविष्य न संशय ए मंत्र में सतिष्ठित हो आपण को नाम चढ़ात जहाँ भी स्ट्रगल हो सर्विस बहुत भले सर्विस मिल पार बहुत भले सक्सेस आपर दर्शक बंधु आलोचना करछंती देखुछंती विवाह को लेकिन प्रत्येक समय आपण मानकर समस्या रोचे आपण मानकर प्रत्येक समय समस्या आसी जाऊँच मेरेज पर प्रत्येक समय किसी ना कि मतांतर मनांतर आसी जाऊँच से आप चिंता करुंट आप पिलार मेरेज पर मेरेज के मेरेज केमती मेरेज पार्टनर मिल पारे पिला को कहीं वर्तमान समय पिला पाखे जहाँ भी योग्यता अच्छी पिला पाख को ठीक भाव में प्रस्ताव आसी पार ना से आप जानक चाहते जातक कौन जोग अच्छी कौन नेगेटिव जोग अच्छी बिवाह कहीं विलंब होती आलोचना कर देखुं मांगल्य भाव में कौन ग्रह मान प्रभाव रोचे जदि अधिका पापग्रह प्रभाव रोचे मंगल शनि राहु एवं केतु तेल अधिका स्ट्रगल हम बिवाह विलंब हो जाए बिवाह पर अधिका अशांति क्रिएट हुए मतांतर मनांतर आसे स्वामी स्त्री मध्य आउ जड़े कल जोड़ सहित कथा हेलो हेलो आगे कौन तो क्या विषय जानते हैं नमस्कार सर नमस्कार हमें तो मतलब उसी 1984 में था अच्छा मई 13 तारीख 13 मई 1984 धीरे धीरे कौन तो 13 मई 1984 आया समय कौन तो समय 6:10 सकाल की संध्या सकाल 6:10 जन्मस्थान कौन तो जाजपुर कौन जाने चाहते आपण आपको विषय बर्तमान पर मोर कौन चाकरी कर अच्छा अच्छा आगो किंतु प्रकार रोजगार पंथा सहित अच्छा पाठ पढ़ा इश्यू टे जानियार पैसा गोटे रोनी खर्च अच्छा कौन करिया को चाहते आप वर्तमान फ्यूचर रे अच्छा अच्छा ठीक अच्छे आज्ञा आप जहाँ भी जानक चाहते वर्तमान समय सर्विस को लेकिन आप स्ट्रगल कर सर्विस को छाड़ी फ्यूचर आपड़ कौन करेंगे केते सक्सेस आपण को मिल पार जेहतु आप लग्न रोचे वृष लग्न लग्नाधिपति शुक्र आप जेहतु 12th हाउस सूर्य शुक्र बुधर कंजक्शन हो शुक्र अस्त रोचे प्रत्येक समय किसी ना कि स्ट्रगल हो प्रत्येक कार्य को लेकिन विलंबर शिकार होती
ଯାହା ବି ସର୍ଭିସ୍ କରୁଥିଲେ ସର୍ଭିସ୍ରେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଆପଣଙ୍କୁ ଅଧିକା ଟାର୍ଗେଟ୍ ମିଳିଛି, ସେହି ହିସାବରେ ଫିନାନ୍ସିଆଲ୍ କଣ୍ଡିସନ୍ ମଧ୍ୟ ବହୁତ ଭଲ ହୋଇପାରିନାହିଁ, ପୋଜିସନ୍ ପ୍ରମୋସନ୍ ସର୍ଭିସ୍ର ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆପଣଙ୍କୁ ମିଳିପାରିନାହିଁ, ସେଥିପାଇଁ ବାଧ୍ୟ ହୋଇ ଆପଣ ସର୍ଭିସ୍ ଛାଡ଼ିଛନ୍ତି। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଷ୍ଟ୍ରଗଲ୍ ଭରା, ଯେହେତୁ ଶନି ଦଶା କଣ୍ଟିନ୍ୟୁ କରୁଛି, ଶନି ସର୍ଭିସ୍ର କାରକ୍ରମ ଭାଗ୍ୟାଧିପତି କର୍ମାଧିପତି, ଶନି ଉଚ୍ଚ ଅଛି କିନ୍ତୁ ବକ୍ରି ଅଛି ମଙ୍ଗଳ ସହିତ ଯୁକ୍ତ ଅଛି, ସେଥିପାଇଁ କର୍ମକ୍ଷେତ୍ରକୁ ନେଇକି ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ ହେଉଛି, ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ପ୍ରତ୍ୟେକ ପରିଶ୍ରମ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ। ସେଥିପାଇଁ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ରାଶି ରହୁଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6, କନ୍ୟା ରାଶିର ଲର୍ଡ଼ ବୁଧ, କମର୍ସର କାରକ୍ରମ ବୁଧ, ବିଜନେସ୍ର କାରକ୍ରମ ବୁଧ, ଯେହେତୁ 12th ହାଉସ୍ରେ ପୋଜିସନ୍ ରଖୁଛି, ବହୁ ଷ୍ଟ୍ରଙ୍ଗ୍ ଅଛି, ଆପଣ ବିଜନେସ୍ କରିପାରିବେ, କିନ୍ତୁ ଯାହା ବି ବିଜନେସ୍ କରିବେ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଆପଣ ଷ୍ଟାର୍ଟ କରିବେ। ବିଶେଷ କରି ଦେଖନ୍ତୁ ଖାଦ୍ୟ ସମ୍ବନ୍ଧୀୟ ଜିନିଷକୁ ନେଇକି ଆପଣ ବିଜନେସ୍ କରନ୍ତୁ, କିଛି ନା କିଛି ଖାଦ୍ୟ ସମ୍ବନ୍ଧୀୟ ଜିନିଷକୁ ନେଇକି ଆପଣ ଷ୍ଟୋର୍ କରିପାରିବେ, ବିଶେଷ କରି ଗ୍ରୋସରୀ ଆଇଟମ୍କୁ ନେଇକି ଆପଣ ଯଦି ବିଜନେସ୍ କରୁଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ବିଜନେସ୍ ଆପଣ ଷ୍ଟାର୍ଟ କରିବେ 2023 ଜାନୁଆରୀ ପରେ ପରେ, 1 ଜାନୁଆରୀ 2023 ପରେ ପରେ ଆପଣ ବିଜନେସ୍ କରନ୍ତୁ, ବହୁତ ଭଲ ସକ୍ସେସ୍ ମିଳିପାରିବ, କିନ୍ତୁ ବହୁତ କମ୍ ଇନ୍ଭେଷ୍ଟମେଣ୍ଟ ଆପଣ କରନ୍ତୁ ବିଜନେସ୍ରେ, ଆଗକୁ ଆପଣ ସକ୍ସେସ୍ ମିଳିପାରିବ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ, ବିଜନେସ୍ରେ ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ସହ ଶନିଶ୍ର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 108 ଥର ଜପ କରନ୍ତୁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣୁଛନ୍ତି ତା ସହିତ କଥା ହେବା, ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋର 1975 ଡେଟ୍ ଅଫ୍ ବାର୍ଥ। ତାରିଖ କୁହନ୍ତୁ ଆଜ୍ଞା। ଠିକ ଅଛି ଆଜ୍ଞା, ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ଆପଣ କନଫର୍ମ କରନ୍ତୁ, ଆମକୁ ଆଉ ଥରେ କଲ୍ କରିପାରିବେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛନ୍ତି ବିଶେଷ କରି ବିବାହକୁ ନେଇକି, ଆପଣଙ୍କର ପ୍ରଶ୍ନ ରହୁଛି, ବିଶେଷ କରି ଝିଅମାନଙ୍କ ଜାତକରେ ଦେଖାଯାଏ ବୃହସ୍ପତିକୁ, କାହିଁକିନା ବୃହସ୍ପତି ସ୍ୱାମୀ କାରାଗ୍ରହ, ଆଶୀର୍ବାଦର କାରାଗ୍ରହ, କେତେ ଷ୍ଟ୍ରଙ୍ଗ୍ ଅଛନ୍ତି ଆପଣଙ୍କ ଉପରେ ଦେଖିବା ପାଇଁ, ଆପଣଙ୍କ ଜାତକକୁ ହିଁ ଦେଖନ୍ତି, ବୃହସ୍ପତି ଉଚ୍ଚ ଯଦି ଅଛି କର୍କଟ ରାଶିରେ, ଏବଂ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ରେ, ତ୍ରିକୋଣ ସ୍ଥାନରେ 5th ହାଉସ୍ 9th ହାଉସ୍ରେ, ଏବଂ ଲଗ୍ନ ସ୍ଥାନରେ ଯଦି ବୃହସ୍ପତି ଉଚ୍ଚ ଅଛି କର୍କଟ ରାଶିରେ, ଏବଂ ଧନୁ କିମ୍ବା ମୀନ ରାଶିରେ ସ୍ୱଗୃହ ଅବସ୍ଥାରେ ପୋଜିସନ୍ ରଖୁଛି, ତାହେଲେ ବୃହସ୍ପତି ବହୁତ ପଜିଟିଭ୍ ରହିବ ଆପଣଙ୍କ ହରୋସ୍କୋପ୍ରେ। ଯେ ବି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବେ, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର, ତାଙ୍କର ଆଟିଚ୍ୟୁଡ଼୍ ବହୁତ ଭଲ ରହିବ, ଏବଂ ବହୁତ ଭଲ ସଂସ୍କାରିତ ପରିବାର ମଧ୍ୟ ସେ ଜନ୍ମଗ୍ରହଣ କରିଛନ୍ତି। ମ୍ୟାରେଜ୍ ପରେ ବହୁତ ଭଲ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ, ଏବଂ ସ୍ୱାମୀଙ୍କ ସହିତ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ବହୁତ ଭଲ ବଣ୍ଡିଂ ମଧ୍ୟ ବନିପାରିବ। ଯଦି ବୃହସ୍ପତି ଉଚ୍ଚ ଅଛି ଏବଂ ବୃହସ୍ପତି ସ୍ୱଗୃହ ଅବସ୍ଥାରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ପୋଜିସନ୍ ରହୁଛି, ଏବଂ ଅନ୍ୟ ଏକ ଶୁଭଗ୍ରହଙ୍କର ପ୍ରଭାବରେ ଯଦି ବୃହସ୍ପତି ରହୁଛି, ବୃହସ୍ପତି ଶୁକ୍ର ସହିତ ଯୁକ୍ତ ଅଛି, ବୃହସ୍ପତି ବୁଧ ସହିତ ଯୁକ୍ତ ଅଛି, କିମ୍ବା ବୃହସ୍ପତି ଚନ୍ଦ୍ର ସହିତ ଯୁକ୍ତ ଅଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍, ବହୁତ ଭଲ ରହିବ ମାନସିକ ସ୍ଥିତି ଆପଣଙ୍କର, ମ୍ୟାରେଜ୍ ପରେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ମ୍ୟାରେଜ୍ ଲାଇଫ୍ର ଲଙ୍ଗଜିଭିଟି ରହିବ। କିନ୍ତୁ ବୃହସ୍ପତି ଯଦି ବକ୍ରି ଅବସ୍ଥାରେ ରହୁଛି, ତାହେଲେ ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରିବେ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବକୁ ନେଇକି, ତାଙ୍କ ଡିସିସନ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ଚେଞ୍ଜେସ୍ ରହିବ, ଏବଂ ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ। ଯଦି ବୃହସ୍ପତି ଅସ୍ତ ରହୁଛି, ତାହେଲେ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟରେ ଲାଗିକି ରହିବ, ଏବଂ ଫିନାନ୍ସିଆଲ୍ କ୍ରାଇସିସ୍କୁ ନେଇକି ମଧ୍ୟ ଷ୍ଟ୍ରଗଲ୍ କରିବେ, କାହିଁକିନା ବୃହସ୍ପତି ଫିନାନ୍ସର କାରକ୍ରମ, ଯେହେତୁ ଆପଣଙ୍କ ଜାତକରେ, ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ଜାତକରେ ଅସ୍ତ ଅଛି କିମ୍ବା ଆପଣଙ୍କ ଜାତକରେ ଅସ୍ତ ଅଛି, ତାହେଲେ ଫିନାନ୍ସକୁ ନେଇକି ଅଧିକା ଷ୍ଟ୍ରଗଲ୍ କରିବେ, ଟଙ୍କା ପଇସାକୁ ନେଇକି ପ୍ରତ୍ୟେକ ସମୟରେ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ଦେଖନ୍ତୁ, ବୃହସ୍ପତି ଯଦି ବକ୍ରି ଅଛି, ଅସ୍ତ ଅଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ଏବଂ ଯଦି ପାପଗ୍ରହଙ୍କର ଯଦି ପ୍ରଭାବରେ ଅଛି ବୃହସ୍ପତି, ବିଶେଷ କରି କେତୁର ପ୍ରଭାବରେ, ରାହୁର ପ୍ରଭାବରେ, ଏବଂ ଶନିର ପ୍ରଭାବରେ, ତାହେଲେ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବରେ ପ୍ରତ୍ୟେକ ସମୟରେ କିଛି ନା କିଛି ଚେଞ୍ଜେସ୍ ଲକ୍ଷ୍ୟ କରିବେ, ନେଗେଟିଭିଟି ରହିବ, ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ସମୟରେ ତିକ୍ତତା ମଧ୍ୟ ସୃଷ୍ଟି ହୁଏ। ଯଦି ଶନି ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ତାହେଲେ ବିକଲ ଚୋକ୍ ସୃଷ୍ଟି ହେବ, ପ୍ରତ୍ୟେକ ସମୟରେ କିଛି ନା କିଛି ଡିଟାଚମେଣ୍ଟ ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ରହିବ ନାହିଁ। ସେଥିପାଇଁ ଦେଖନ୍ତୁ ବୃହସ୍ପତିର କଣ୍ଡିସନ୍ କେମିତି ରହୁଛି। ବୃହସ୍ପତି ଏକ ଶୁଭଗ୍ରହ, ସର୍ବାଧିକ ଶୁଭଗ୍ରହ, ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି,
ଝିଅମାନଙ୍କ ଜାତକରେ ବିଶେଷ କରି ଦେଖାଯାଏ। ତେଲେ ବହୁତ ବଡ଼ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ରହିବ, ଯଦି ଦଶା ଚାଲୁଛି ବର୍ତ୍ତମାନ କିମ୍ବା ନିକଟ ଭବିଷ୍ୟତରେ ଚାଲିବାର ଅଛି, ତେବେ ଆପଣ କନଫର୍ମ ହୁଅନ୍ତୁ ବହୁତ ବଡ଼ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କଟିବ। ବହୁତ ବଡ଼ ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ଆପଣଙ୍କର ପ୍ରତ୍ୟେକ ସେଣ୍ଟିମେଣ୍ଟକୁ ସେ ବୁଝିପାରିବେ ଏବଂ ମ୍ୟାରେଜ୍ ଲାଇଫ୍ରେ ବହୁତ ବଡ଼ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ। ବହୁତ ବଡ଼ ପରିବାର ମଧ୍ୟ ତାଙ୍କର ବହୁତ ବଡ଼ ପରିବାର ଆପଣଙ୍କର ମ୍ୟାରେଜ୍ ପରେ ମିଳିପାରିବ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ ବୃହସ୍ପତି କେତେ ଷ୍ଟ୍ରଙ୍ଗ ଅଛି ଝିଅମାନଙ୍କ ଜାତକରେ ଏବଂ ପୁଅମାନଙ୍କ ଜାତକରେ ବିଶେଷ କରି ଦେଖାଯାଏ ଦାମ୍ପତ୍ୟ ସୁଖର କାରକ୍ରହ ସ୍ତ୍ରୀ କାରକ୍ରହ ଶୁକ୍ର କେତେ ଷ୍ଟ୍ରଙ୍ଗ ଅଛି। କାହିଁକିନା ଶୁକ୍ର ଦାମ୍ପତ୍ୟ ସୁଖର କାରକ୍ରହ, ଯାହା ବି ଆପଣ ମ୍ୟାରେଜ୍ କରୁଛନ୍ତି ମ୍ୟାରେଜ୍ ଲାଇଫ୍ର ବଣ୍ଡିଂ ପାଇଁ ଦେଖାଯାଏ, ରିଲେସନ୍ସିପ୍ ପାଇଁ ଦେଖାଯାଏ। ଯଦି ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ବଡ଼ ସମ୍ପର୍କ ରହିବ, ବହୁଦିନ ପର୍ଯ୍ୟନ୍ତ ମଧ୍ୟ ସମ୍ପର୍କରେ ମଧୁରତା ରହିବ। ଯଦି ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ବିଶେଷ କରି ମୀନ ରାଶିରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଏବଂ ପୁରୁଷ ରାଶିରେ ତୁଳା ରାଶିରେ ଯଦି ସୌକ୍ରିୟ ଅବସ୍ଥାରେ ରହୁଛି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଲଗ୍ନ ଫୋର୍ଥ ହାଉସ୍ ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ରେ ଏବଂ ଫିଫ୍ଥ ହାଉସ୍ ନାଇନ୍ଥ ହାଉସ୍ରେ, ତାହେଲେ ଶୁକ୍ର ଅଧିକା ଷ୍ଟ୍ରଙ୍ଗ ରହିବ। ବହୁତ ବଡ଼ ସ୍ତ୍ରୀ ଆପଣଙ୍କୁ ମିଳିପାରିବେ, ବହୁତ ବଡ଼ ଲାଇଫ୍ ପାର୍ଟନର ଆପଣ ପାଇପାରିବେ ଏବଂ ଆପଣଙ୍କୁ ପ୍ରତ୍ୟେକ ସମୟରେ ସପୋର୍ଟ କରିବେ। ବହୁତ ବଡ଼ ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ମଧ୍ୟରେ ବନେଇପାରିବ ଏବଂ ମ୍ୟାରେଜ୍ର ସୁଖ ବହୁତ ଭଲ ପାଇପାରିବେ। ଯଦି ଶୁକ୍ର ଆପଣଙ୍କ ଜାତକରେ ବକ୍ରି ଅଛି, ତାହେଲେ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ ସ୍ତ୍ରୀଙ୍କ ସ୍ୱଭାବରେ କିଛି ନା କିଛି ଜିତ୍କୋର ସ୍ୱଭାବ ତାଙ୍କ ରହିବ, କିଛି ନା କିଛି ଜିତ୍ ପ୍ରକୃତି ରହିବ ଏବଂ ଅଧିକା ଏଗ୍ରେସନ୍ ମଧ୍ୟ ଆସିବ, ପ୍ରତ୍ୟେକ ସମୟରେ ଡିସିସନ୍କୁ ଚେଞ୍ଜ କରିବେ। ଯଦି ଶୁକ୍ର ମଧ୍ୟ ଅସ୍ତ ଅଛି, ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରଗଲ୍ କରିବେ ଟଙ୍କା ପଇସାକୁ ନେଇକି, ମ୍ୟାରେଜ୍ ଲାଇଫ୍କୁ ନେଇକି ଏବଂ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ହେଲ୍ଥକୁ ନେଇକି ମଧ୍ୟ। ଯଦି ଶୁକ୍ର ଆପଣ ଜାତକରେ ଷ୍ଟ୍ରଙ୍ଗ ଅଛି, ବୃହସ୍ପତି ଷ୍ଟ୍ରଙ୍ଗ ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ କଟିପାରିବ। ଯଦି ଶୁକ୍ର ୱିକ୍ ଅଛି, ବୃହସ୍ପତି ୱିକ୍ ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍କୁ ନେଇକି ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବେ ଆପଣ। ମ୍ୟାରେଜ୍ରେ ମଧ୍ୟ ବିଳମ୍ବ ହୋଇଯାଏ, ଅହେତୁକ ବିଳମ୍ବ ହୋଇଯାଏ। ଯଦି ବୃହସ୍ପତି ଶୁକ୍ର ୱିକ୍ ଅଛନ୍ତି ଏବଂ ଦଶା ମଧ୍ୟ ଚାଲିଛି, ତାହେଲେ ବିବାହ ହୋଇପାରିନଥାଏ ଆପଣଙ୍କର। ସେଥିପାଇଁ ଦେଖନ୍ତୁ, ଯଦି ବିବାହ ପାଇଁ ସମୟ ବର୍ତ୍ତମାନ ଚାଲିଛି, ତାହେଲେ ବିବାହ ବହୁତ ଶୀଘ୍ର ହୋଇଯିବ ଏବଂ ବୃହସ୍ପତି ଶନିର ଯଦି ଡବଲ୍ ଗୋଚର ଚାଲିଛି ବର୍ତ୍ତମାନ ସମୟରେ, ତାହେଲେ ବିବାହ ପାଇଁ ଉପଯୁକ୍ତ ସମୟ, ବିବାହ ପାଇଁ ବହୁତ ଭଲ ମୁହୂର୍ତ୍ତ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଜାତକକୁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ବିବାହ ପାଇଁ କ'ଣ ବିଶେଷ ଯୋଗକୁ ଦେଖିବା ଦରକାର ଏବଂ କ'ଣ ନେଗେଟିଭ୍ ପ୍ଲାନେଟର ଇନଫ୍ଲୁଏନ୍ସ ରହୁଛି ଆପଣଙ୍କ ଜାତକରେ, କାହିଁକି ବିବାହ ଭାଙ୍ଗି ଯାଉଛି, ପ୍ରସ୍ତାବ ଆସୁଛି, ମ୍ୟାଚିଂ କରୁଛନ୍ତି କିନ୍ତୁ ଶେଷ ମୁହୂର୍ତ୍ତରେ ଆଗକୁ ବଢ଼ିପାରୁନାହିଁ ଆପଣଙ୍କର ପ୍ରୋସେସ୍। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି। ମଙ୍ଗଳ ଶନି ରାହୁ କେତୁ ପାପଗ୍ରହ, ପାପଗ୍ରହର ଅଧିକା ପ୍ରଭାବ ଯଦି ରହୁଛି ଅଧିକାରୁ ଅଧିକା, ମଙ୍ଗଳ ଶନିର କଞ୍ଜକ୍ସନ୍, ମଙ୍ଗଳ ରାହୁର କଞ୍ଜକ୍ସନ୍, ମଙ୍ଗଳ କେତୁର କଞ୍ଜକ୍ସନ୍, ନେଗେଟିଭ୍ କଞ୍ଜକ୍ସନ୍, ଲଗ୍ନ ସେକେଣ୍ଡ ହାଉସ୍ ଫୋର୍ଥ ହାଉସ୍ ସେଭେନ୍ଥ ହାଉସ୍ ଏଇଟ୍ ହାଉସ୍ ଟୁଏଲ୍ଥ ହାଉସ୍ ଯଦି ବନୁଛି, ତାହେଲେ ପ୍ରତ୍ୟେକ ସମୟରେ ମ୍ୟାରେଜ୍ ଲାଇଫ୍କୁ ନେଇକି ବିଳମ୍ବ ରହିବ, ମ୍ୟାରେଜ୍ ଲାଇଫ୍ ପରେ ମ୍ୟାରେଜ୍ ପରେ ମଧ୍ୟ ସମସ୍ୟା ଦେଖାଦେବ। ସେଥିପାଇଁ ଦେଖନ୍ତୁ, ଦେଖିଯାଏ ଡିସିସନ୍ ନିଅନ୍ତୁ, ମ୍ୟାଚିଂ କରନ୍ତୁ ଆପଣ, କିନ୍ତୁ ମ୍ୟାଚିଂ ପରେ ହାଉସ୍ର ମ୍ୟାଚିଂକୁ ମଧ୍ୟ ଦେଖନ୍ତୁ, କାହିଁକିନା ମ୍ୟାଚିଂ ହାଉସ୍ର ମ୍ୟାଚିଂ ସ୍ୱଭାବ ସହିତ ସ୍ୱଭାବର ମ୍ୟାଚିଂକୁ ଦେଖାଯାଏ। ଆପଣଙ୍କର ସ୍ୱଭାବ କେମିତି ରହୁଛି, ଆପଣଙ୍କ ଲାଇଫ୍ ପାର୍ଟନର ଯାହା ସହିତ ମ୍ୟାଚିଂ କରିଛନ୍ତି, ଅଷ୍ଟମେଳାପ କରିଛନ୍ତି, ତାଙ୍କ ଲଗ୍ନ ଆପଣଙ୍କ ଲଗ୍ନକୁ ଦେଖନ୍ତୁ। ଯଦି ଲଗ୍ନରେ ମ୍ୟାଚିଂ ହେଉଛି, ତାହେଲେ ବହୁତ ଭଲ ସ୍ୱଭାବ ସହିତ ସ୍ୱଭାବର ମ୍ୟାଚିଂ ହୋଇପାରିବ, ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ବନିପାରିବ। ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ବହୁଦିନ ପର୍ଯ୍ୟନ୍ତ ସମ୍ପର୍କ ରହିବ ଉଭୟଙ୍କ ମଧ୍ୟରେ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି। ଅନ୍ୟ କ'ଣ ଯୋଗ ରହୁଛି ବିବାହ ପାଇଁ ଆସନ୍ତାକାଲି ଆଲୋଚନା କରିବା, ଆଜି ସମୟ ହୋଇଯାଇଛି। ରହୁଛି, ନମସ୍କାର। ସମ୍ଭବ।